ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ସକାଳୁ ଭିଡ଼ିଓ ଆରମ୍ଭ କରିବା। ଆଜି ସଣ୍ଡେ ଆଉ ସଣ୍ଡେରେ ସାର୍ ମାର୍କେଟ ଯାଇଥିଲେ। ପରିବା ପତ୍ର ସାଙ୍ଗରେ ଗୋଟେ ହାଣ୍ଡି ନେଇକି ପଳେଇ ଆସିଛନ୍ତି। ଦେଖନ୍ତୁ, କାଲି ମୁଁ ଖାଲି କହିଦେଇଥିଲି କି ଗୋଟେ ମାଟି ହାଣ୍ଡି ଆଣିବ ନା, ପାଣି ଟିକେ ଗରମ ଦିନ ହେଇଗଲାଣି। ତ ସେ ଆଜି ସକାଳୁ ଗୋଟେ ମାଟି ହାଣ୍ଡି ନେଇକି ପଳେଇ ଆସିଛନ୍ତି ଆଉ ମୁଁ ଦେଖିକି ମୋତେ ଭଲ ଲାଗିଲା। ମାଟି ହାଣ୍ଡି, ଟ୍ୟାପ୍ ଲାଗିଛି। ଆଉ ଏଠି ମୋ ପୁଅ ପାଠ ଉଠିକି ହର୍ଲିକ୍ସ ଫଲିକ୍ସ ପିଇକି ପାଠ ପଢ଼ୁଛି। ତାପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ମଜା ଅଛି। ଆଉ ମୁଁ କାଲି, ଆଜି ସଣ୍ଡେ, ସାର୍ ଘରେ ରହିବେ ବୋଲି ଟିକେ ପିଠା ବନେଇବି ବୋଲି ମୁଁ ଚାଉଳ ବତୁରେଇ ଦେଇଥିଲି, ଅରୁଆ ଉଷୁନା ଚାଉଳ, ଚିତଉ ପିଠା ବନେଇବି ବୋଲି। ଆଉ କେମିତି ଚିତଉ ପିଠା ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବେ ଭିଡ଼ିଓ ଲାଷ୍ଟ ଯାକେ। ଆଉ ସାର୍ ଏଠି ଆଜି ଆଣି ଆସିଛନ୍ତି ଚିକେନ୍। ଆମ ପାଇଁ ଚିକେନ୍, ତାଙ୍କ ପାଇଁ ମାଛ। ସେ ଦେଶୀ ଚିକେନ୍ ଖାଆନ୍ତି ନାହିଁ, ତ ଚିକେନ୍ ମାଛ ଦୁଇଟା ସାରା ନେଇ ଆସିଛନ୍ତି। ଜଲ୍ଦି ଜଲ୍ଦି କାମ ସରିଲେ ପୁଣି ଏଗୁଡ଼ାକୁ ବନେଇବି। ଆଉ ଆଜି ବାହାରେ କେମିତି ମୌସମଟା ଦେଖିବେ ଆସନ୍ତୁ। ବହୁତ ମାନେ କ'ଣ କହିବି, ବହୁତ ହାବା। 5ଟା ବେଳେ ବହୁତ ହାବା ଦେଲା। ଆଉ ଦେଖନ୍ତୁ, ପୁରା ମେଘୁଆ, ଚାରିଆଡ଼େ ପୁରା ମେଘୁଆ କରିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଥଣ୍ଡା ବି ଲାଗୁଛି। ଗରମ ବଢ଼ିଯାଇଥିଲା ନା, ଟିକେ ଥଣ୍ଡା ଲାଗୁଛି। ଆଉ ଆପଣଙ୍କର ଆଡ଼େ ବର୍ଷା ହେଉଛି କି ନାହିଁ, କମେଣ୍ଟ କରିବେ। ଆମର ଆଡ଼େ ତ ବର୍ଷା ଟିକେ ଟିକେ ହେଉଛି, ହାବା ବହୁତ ଚାଲୁଛି। ଆଉ ଆପଣମାନଙ୍କୁ, ଚାଲ ଛାତ ଉପରକୁ ଯିବା। ଛାତ ଉପରେ ଆଜି କାଲି ଠାକୁର କପଡ଼ା ସନ୍ଧ୍ୟା ଦେଲା ଟାଇମ୍ରେ ମୁଁ କାଢ଼ିକି ରଖିଦେଇଥିଲି। ଠାକୁର କପଡ଼ା ଗୁଡ଼ା ବି ଧୂଳି ହେଇଯାଇଥିଲା, ସେଥିପାଇଁ ଧୋଇଦେବି ବୋଲି କାଢ଼ିକି ରଖିଦେଇଥିଲି। ତ ଛାତ ଉପରେ ଏଠି ମୁଁ ବାଥରୁମ୍ରେ ଧୁଏ ନାହିଁ, କାହିଁକିନା ବାଥରୁମ୍ରେ ଆମେ ଯାଉଛେ, ବାଥରୁମ୍ ଯାଉଛେ, ଗାଧା ପାଧା କରୁଛେ। ଠାକୁର କପଡ଼ା ମୁଁ ବାଥରୁମ୍ରେ ଧୁଏ ନାହିଁ। ଉପରେ ପାଣି ଚାଲିଥିଲେ ମୁଁ ଉପରକୁ ନେଇକି ଟିକେ ଧୋଇଦିଏ। ଆଉ ଏଇଠି ମୋ ପୁଅ ଫୁଲ ଗଛ ଦେଖେଇ ଦେଉଛି। ଆଉ ଫୁଲ ବେଶୀ କିଛି ଲଗେଇ ନାହିଁ। ମାଉସୀ ଆଉ ସେ ଭାଉଜ, ଆମ ଘର ମାଲିକ ଯିଏ, ମନା କଲେ। କହିଲେ ଉପରେ ଗନ୍ଦା ହେଉଛି, ବେଶୀ ଗଛ ଲଗେଇବନି। ସେଥିପାଇଁ ସମସ୍ତେ ଭଡ଼ାବାଲା ଗୋଟେ ଦୁଇଟା ଗଛ ଲଗେଇଛନ୍ତି। ଆଉ ଦେଖନ୍ତୁ, ଏଇ ଦୁଷ୍ଟ କଢ଼ଟାକୁ ଟାଣି ଦେଉଛି। ହେଲା, ତାପରେ ଠାକୁର କପଡ଼ା ଧୋଇଲା ପରେ ଆଗେ ସକାଳୁ ମୁଁ ଧୋଇ ଦେଇକି ଶୁଖେଇ ଦେଲେ ପୁଣି ଠାକୁରଙ୍କୁ ପୁଣି ପିନ୍ଧେଇବି। କାଲି ତ ବାହାର କରିଦେଇଥିଲି। ତ ଏଠି ମୁଁ ଠାକୁର କପଡ଼ା ଛାତ ଉପରେ ଧୋଇ ଦେଉଛି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥିଲା, ଭଲ ଲାଗୁଛି, ତାହେଲେ କମେଣ୍ଟ ଗୋଟେ ନିହାତି କରିବେ, ଲାଇକ୍ ଗୋଟେ କରିବେ। ଆଉ ଏଠି ତ ମୋର ଠାକୁର ଧୁଆ କପଡ଼ା ଶୁଖିଗଲା, ମାନେ ସାରିକି ମୁଁ ଏଠି ଅଲରେଡ଼ି ଶୁଖେଇ ଦେଇଛି, ଦେଖନ୍ତୁ। ତ ଚାଲନ୍ତୁ ଯିବା, ଏବେ ଚିତଉ ପିଠା ବନେଇବା। ହେଲା, କେମିତି ଚିତଉ ପିଠା ବନେଇବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ଅରୁଆ ଉଷୁନା ଚାଉଳ ଭିଜେଇ ଦେଇଥିଲି, ତାକୁ ଏଇଠି ମୁଁ ପେଷ୍ଟ କରି ନେଇଛି। ଆଉ ଏଇଟା ଯେଉଁ ମାଟି ତାୱା, ଆମ ଆଡ଼େ ତାୱା କୁହନ୍ତି, ମାଟି ତାୱାଟା ପୁରା ଗରମ ହେଇସାରିଲା ପରେ ତାପରେ ସେଠି ଢାଳିବେ। କଣା କଣା ହେଇଗଲା ପରେ ଢଙ୍କେଇ ଦେବେ। ଆଉ ଏଇଠି ଦେଖନ୍ତୁ, ପିଠାଟା କେତେ ସୁନ୍ଦର। ଏଇଟା ବିନା ତେଲରେ, ବିନା ତେଲରେ। ଯାହାକୁ ତେଲ ମସଲା ପସନ୍ଦ ନାହିଁ, ଏ ପିଠାଟା ବହୁତ ଭଲ ଲାଗିବ। ତ thank you ସାଙ୍ଗମାନେ।